କୁଣ୍ଠଟି ଅଠର ନଳା ତୋହର, ମୁଖଟି ଅଟଇ ସିଂହ ଦୁଆର, ନାସା ପୁଡ଼ା ଜୟ ବିଜୟ ଦୁଇ, ଦନ୍ତ ବାଇଶି ପାବକ୍ଷ ବୋଲାଇ ସଖୀ ଗୋ, ଗଣ୍ଡ ସ୍ଥଳ ମୁଦ୍ରାଟି ସଖୀ ଗୋ, ବଡ଼ ଦାଣ୍ଡ ଗୋଟି ବଡ଼ ଦାଣ୍ଡ ଗୋଟି ବଡ଼ ଦାଣ୍ଡ ଗୋଟି ଅଟେ ସେହିଟି ସଖୀ ଗୋ। କହିଲେ କଣ୍ଠଟି ଅଠର ନଳା ତୋହର, ତୋର କଣ୍ଠ ହେଉଛି ଅଠର ନଳା, ମୁଖଟି ହେଉଛି ସିଂହ ଦୁଆର, ଏ ଦେହ ବୈକୁଣ୍ଠରେ ଏସବୁ ଅଛି, ପୁରୀରେ ଅଛି, ଯାହା ଅଛି ପୁରୁଷୋତ୍ତମ ଧାମରେ ତା ଏଇ ଶରୀର ଭିତରେ, ତେଣୁ ମୁଖଟି ଅଟଇ ସିଂହ ଦୁଆର, ନାସା ପୁଡ଼ା ଜୟ ବିଜୟ ଦୁଇ। ହେଲେ ନିତ୍ୟ ସ୍ଥାନ ଗୋଟି ଅଟନ୍ତି ସେହି, ସେହି ସ୍ଥାନରୁ ଚରିଣ ଆସଇ, ଏକଇ ବିନ୍ଦୁ ହେଲା ବେନି ଫାଳ, ଦେଖ ନାସାରେ ତୁଟିବ ଜଞ୍ଜାଳ ସଖୀ ଗୋ, ନିଜେ ଶ୍ରୀ ଦାରୁ ବ୍ରହ୍ମ ସଖୀ ଗୋ। କହିଲେ ନାସାଟି କ'ଣ, ନାସାପୁଡ଼ା ଜୟ ବିଜୟ ଦୁଇ, ଏ ଜୟ ବିଜୟ ଦ୍ୱାର ପ୍ରାଣପବନ ଏଇ ବାଟ ଭିତରକୁ ଯାଉଛି, ପ୍ରଭୁଙ୍କୁ ତ୍ରିକୁଟରେ ଦର୍ଶନ କରୁଛି। ତ୍ରିକୁଟ ସ୍ଥାନରେ କିଏ ଅଛନ୍ତି, ସ୍ୱୟଂ ପ୍ରଭୁ ପରମ କାରୁଣିକ ଜଗନ୍ନାଥ ହିଁ ଅଛନ୍ତି। କହିଲେ ଅର୍ଦ୍ଧମାତ୍ରା କୋଳେ ବିନ୍ଦୁ ସାଧକ ହୃଦୟ, ଗଗନ ଇନ୍ଦୁ ସେ ବିରହୀ ବନ୍ଧୁ, ପୂର୍ଣ୍ଣାନନ୍ଦ ପୂର୍ଣ୍ଣ ସିନ୍ଧୁ ବିରହୀ ବନ୍ଧୁ। ଆପଣ ଦେଖିଥିବେ ବୈଷ୍ଣବ ସାଧୁମାନେ ତିଳକ କରନ୍ତି, ତିଳକରେ ଅର୍ଦ୍ଧମାତ୍ରା, ତା କୋଳରେ ବିନ୍ଦୁଟିଏ ଥାଏ, ଏ ଅର୍ଦ୍ଧମାତ୍ରା ହେଲେ ମା' ରାଧାରାଣୀ, ମା' ସୁଭଦ୍ରିକା ଆଉ ଗୋପୀ, ବିନ୍ଦୁ ହେଲେ ପ୍ରଭୁ ନିଜେ ସ୍ୱୟଂ ଶ୍ୟାମସୁନ୍ଦର ପରମ ବ୍ରହ୍ମ। ଅର୍ଦ୍ଧମାତ୍ରା କୋଳେ ବିନ୍ଦୁ ସାଧକ ହୃଦୟ ଗଗନ ଇନ୍ଦୁ, ଏ କେଉଁଠି ଅଛନ୍ତି? ପୁନଶ୍ଚ କହିଲେ ଆମର କୃଷ୍ଣପ୍ରିୟା କାବ୍ୟରେ, ମାରିଦିଅ ଆଖି ଠାର ବେନିକୁ ବେ, ମାରିଦିଅ ଆଖି ଠାର ମଝିକୁ ବେନି ଭ୍ରୁଲତା, ମଧ୍ୟର ଲୋ ମିତଣି ମୋର, ଟାଣି ନେବ ଚିତ ଚୋର ମିତଣି ମୋର, ନିଜ ଆଡ଼େ ଥରେ ଅନା, ନିଜ ଆଡ଼େ ଥରେ ଅନା, ନିତ୍ୟ ଦେଉଳରେ ଉଡ଼ୁଛି ବାନା, ନ କର ମନା, ଘର ଧରି ଯିବୁ ସିନା, ନ କର ମନା। କହିଲେ ପ୍ରଭୁ ନିଜେ ଆଖିଠାରେ ଆପଣ କେଉଁଠିକି ମାରନ୍ତି, ଭୁଲତା ମଝିକି, ସେ ଭୁଲତା ମଝିରେ ପ୍ରଭୁ ନିଜେ ଅଛନ୍ତି, ସେଇ ଗୋଲାହାଟ ସେଇ ଓଲଟ କୁଞ୍ଜ, ତେଣୁ କହିଲେ ଓଲଟ ପାଲଟ ଯୁଗଳ ଦେହି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ନାଦାମ୍ବିକା ନେତ ଆମର ସୁଭଦ୍ରା ମାଆଙ୍କର, ସୁଭଦ୍ରା ମାଆଙ୍କ ରଥକୁ ଆପଣମାନେ ଦେଖନ୍ତୁ, ପ୍ରତି ରଥରେ ସମସ୍ତେ ସଜ୍ଜିତ ହୋଇଛନ୍ତି, ଡାଉକମାନେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ତେଣୁ ରଥ ବଡ଼ ଦାଣ୍ଡରେ ଆଗେଇ ଚାଲିଛି।